ବାନ୍ଧିମୂର୍ତ୍ତି ତଳେ ବିଜେପି ବିଧାୟକଙ୍କ ଅହରାତ୍ର ଧାରଣା, ବିରୋଧୀଙ୍କ ଅଭିଯୋଗ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ବାଚସ୍ପତି, ଗୃହରେ କହିବାକୁ ସୁଯୋଗ ଦିଆଯାଉ ନାହିଁ, ଗତକାଲି ସସ୍ପେଣ୍ଡ ହୋଇଥିଲେ 3 ବିଜେପି ବିଧାୟକ। ରାଜ୍ୟରେ ବିଗୁଡ଼ୁଛି କରୋନା ସ୍ଥିତି, ଏବେ ଦୈନିକ 400 ପାର ରହୁଛି ସଂକ୍ରମଣ ସୀମାବର୍ତ୍ତୀ, ଜିଲ୍ଲା ବଢ଼ାଇଛି ଅଧିକ ଚିନ୍ତା, 10 ଜିଲ୍ଲାରେ ଆସନ୍ତାକାଲିଠୁ ରାତି 10ଟାରୁ ସକାଳ 5 ଯାଏ ନାଇଟ୍ କର୍ଫ୍ୟୁ। ଆଜି ଭକ୍ତଙ୍କ ପାଇଁ ଜଗା ଦର୍ଶନ ବନ୍ଦ, ପ୍ରତି ସପ୍ତାହରେ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର, କରୋନା ସଂକ୍ରମଣ ବଢ଼ୁଥିବାରୁ ହେବ ସାନିଟାଇଜେସନ, ଅନ୍ୟ ଦିନ ସକାଳ 6ରୁ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଠକ 420, ବିଦେଶରେ ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କାର ମହାଠକେଇ, ବ୍ରହ୍ମପୁରରେ 2 ବର୍ଷ ହେଲା ଚଲାଇଥିଲା କାରବାର, ଭୁବନେଶ୍ୱର ଯୁବକଙ୍କୁ ଗିରଫ କଲା ବଡ଼ବଜାର ଥାନା ପୁଲିସ। ମୋତେ ପାଗଳ କରିବାକୁ ଚାଲିଛି ଷଡ଼ଯନ୍ତ୍ର, ଚୌଦ୍ୱାର ଜେଲ୍ରୁ ଚିଠି ଲେଖି ନାଗା ସାଧୁ ସାଂଘାତିକ ଅଭିଯୋଗ, କହିଲେ ରାଜନୈତିକ ଆକ୍ରୋଶର ଶିକାର ହୋଇଛି, ସୋସିଆଲ ମିଡିଆରେ ବୈଷ୍ଣବଙ୍କୁ ନ୍ୟାୟ ପାଇଁ କ୍ୟାମ୍ପେନିଂ। ଏବଂ ତାତିରୁ ସାମାନ୍ୟ ଆଶ୍ୱସ୍ତି, 13 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ, 2 ଦିନ ଯାଏଁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।